ଛାଡ଼ିବିନି ତୋତେ ଆଜି। କଳା ଗାଈ ହେଇକିରି ତୁ ଧଳା କ୍ଷୀର ଦୁଉଁଛୁ ନା? କଳା କ୍ଷୀର ଦୁଇଲା ବନ୍ଧେ ତୋତେ ଦୁଇଁବି, ଛାଡ଼ିବିନି ତୋତେ ଆଜି, ବାନ୍ଧିକିରି ଦୁଇଁବି, ଦେଖିବା। ହଁ, ନାତ ମାରିଦେଲୁ, ନାତ ପୁଣି ଦୁଚୁତାରେ ବାନ୍ଧିକିରି ଦୁଇଁବି, କଳା କ୍ଷୀର ଦେବୁ ତ ଛାଡ଼ିବି, ଦେ ଦେ ପୁଣି ନାତ ମାରିଦେଲୁ, ପୁଣି ଛାଡ଼ିବିନି, ଛାଡ଼ିବିନି, ବେଲ୍ଟ ଖୋଲିକି ତୋତେ ବାନ୍ଧିକିରି ଦୁଇଁବି, କଳା କ୍ଷୀର ଦେ ତୋତେ ମୁଁ ଛାଡ଼ିବି, ଦେ କଳା କ୍ଷୀର ଦେ କର ସର, ପୁଣି ନାତ ମାରିଦେଲୁ, ଛାଡ଼ିବିନି, ଛାଡ଼ିବିନି, ପ୍ୟାଣ୍ଟର ଫେତା କାଢ଼ିକି ତୋତେ ବାନ୍ଧିବି, ଛାଡ଼ିବିନି, ଜମା ଛାଡ଼ିବିନି, କଳା କ୍ଷୀର।